ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ବୁଲିଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱର ସହରର ରେମୁଣାଠାରେ ଅବସ୍ଥିତ। ତ ଆପଣମାନଙ୍କୁ ମୁଁ ମନ୍ଦିରର ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠୁ ଆପଣମାନେ ଚେକ୍ କରିକି ମନ୍ଦିର ଆସିପାରିବେ। ମନ୍ଦିରର ପରିବେଶ ଓ ବେଢ଼ା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆସନ୍ତୁ, ଆଗକୁ ଯିବା, ମନ୍ଦିର ବୁଲି ଦେଖିବା ଓ ଠାକୁର ଦର୍ଶନ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାଖ ବୁଲେଇ ଦେଖାଉଛି। ତ ଆପଣମାନଙ୍କୁ ମନ୍ଦିର କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। এই ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏ ମନ୍ଦିରଟି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରର ବହୁତ ସାରା ହିଷ୍ଟ୍ରି ରହିଛି, ଲୋକବିଶ୍ୱାସ, ଲୋକକଥା ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିବି। ସେଠୁ ଆପଣ ଚେକ୍ କରିପାରିବେ କିମ୍ବା ଗୁଗୁଲ୍ କିମ୍ବା ୱିକିପିଡ଼ିଆରେ ବି ଆପଣମାନେ ଚେକ୍ କରିପାରିବେ। ମନ୍ଦିରରେ ଠାକୁର କୃଷ୍ଣ ପୂଜା ପାଆନ୍ତି ଆଉ ସେ କୃଷ୍ଣ ହିଁ କ୍ଷୀରଚୋରା ଗୋପୀନାଥ ଭାବରେ ଜଣା। କୃଷ୍ଣ ପିଲାବେଳେ ବହୁତ କ୍ଷୀର ଆଉ ସର ଲବଣୀ ବହୁତ ପସନ୍ଦ କରୁଥିଲେ, ଯେଉଁଟାକି ସେ ଚୋରେଇକି ଖାଉଥିଲେ। ଆଉ ସେଥିପାଇଁ କି ଠାକୁର କ୍ଷୀରଚୋରା ଗୋପୀନାଥ ହିସାବରେ ପୂଜା ପାଉଛନ୍ତି ଏ ଜାଗାରେ। ଆପଣମାନେ ଆସିଲେ ଏ ମନ୍ଦିର ନିହାତି ଭାବରେ ବୁଲି ଆସିବେ। ଠାକୁର ଆଉ ମନ୍ଦିର ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଠାକୁର ଦର୍ଶନ କରାଉଛି। ଭିତରେ ଭିଡ଼ିଓ କିମ୍ବା ଫଟୋସ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଦୂରରୁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଆମେ ମନ୍ଦିର ଦର୍ଶନ କରି ଆସି ସାରିଲୁଣି। ଆମେ ଯିବା, ମନ୍ଦିରର ବେଢ଼ା ପରିସର ବୁଲିକି ଦେଖିବା ଓ ଏଠି କ୍ଷୀର ଭୋଗ ମିଳେ, ଯେଉଁଟା ଠାକୁରଙ୍କର ଅତି ପ୍ରିୟ ଓ ଲୋକମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗେ ଆଉ ଯେଉଁଟା ବହୁତ ଫେମସ୍ ମଧ୍ୟ। ଆପଣମାନେ ଆସିଲେ ଏଇ ଭୋଗ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ମୋ ଘର ପରିବାର ପାଇଁ କିଛି ଭୋଗ କିଣି ନେଇଛି। ଆସନ୍ତୁ, ଯିବା ମନ୍ଦିର ଭିତରକୁ ଓ ମନ୍ଦିର ବୁଲି ଦେଖିବା। ଯେହେତୁ ଏବେ ଦିନ 1 ବାଜିଗଲାଣି, ତ ମନ୍ଦିର ଏବେ ବନ୍ଦ ହେଇଯାଇଛି। ଆମେ ଭୋଗ ବି ନେଇସାରିଛୁ। ଦେଖନ୍ତୁ, ଆମେ ମନ୍ଦିର ଭିତରେ କିଛି ସମୟ ବୁଲିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ମୁଁ ଆଗକୁ ବାଲେଶ୍ୱରର ଆଉ କିଛିଟି ଭଲ ଭଲ ଜାଗାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିତରକୁ ଯିବା। ଏଠି ଦେଖନ୍ତୁ, ଏଠି ଜଣେ ସାଧୁ ବାବା ସନ୍ନ୍ୟାସୀଙ୍କର ମନ୍ଦିର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିତରୁ ଟିକେ ଜୁମ୍ କରିକି ଦେଖାଉଛି। ତ ଆଜିର ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଯଦି ଆପଣମାନଙ୍କୁ ମନ୍ଦିରଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋତେ କିଛି ପଚାରିବାକୁ ଚାହୁଁଛନ୍ତି, ଦେନ୍ ମୋତେ ଇନଷ୍ଟାଗ୍ରାମରେ ପଚାରି ପାରିବେ, ଯାହାର ଲୋକେସନ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। Thank you.